ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସତ୍ୟ ଓ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ତୁମେ ମାନେ ସବୁ ବିଭିନ୍ନ ପ୍ରକାର ଘଣ୍ଟା ସବୁ ଦେଖିଥିବ, ଘରେ ଲାଗିଥିବ। ଏମିତିଆ ହଉଛି କାନ୍ଥ ଘଣ୍ଟା, ଆଉ ଏମିତିଆ ହଉଛି ଆମର ଟେବୁଲ ଘଣ୍ଟା, ଆଉ ଏଇଭଳିଆ ହଉଛି ଏଇଟା ହାତ ଘଣ୍ଟା। ଆଚ୍ଛା ପିଲାମାନେ, ତମେ ସବୁ ଦେଖିଥିବ ଏଇ ଯୋଉ ଘଣ୍ଟାର କଣ୍ଟା ଗୁଡ଼ିକ ବୁଲୁଛି। ଘଣ୍ଟାର କଣ୍ଟା ଗୁଡ଼ିକ କାହିଁକି ବୁଲୁଛି? କିଏ ବୁଲଉଛି ଘଣ୍ଟାର କଣ୍ଟା ଗୁଡ଼ିକ? ଏ ଘଣ୍ଟା ଭିତରେ ଗୋଟେ ବ୍ୟାଟେରୀ ଅଛି। ଦେଖିପାରୁଥିବ ବ୍ୟାଟେରୀ। ଏଇ ବ୍ୟାଟେରୀ ଅଛି ବୋଲି ଏଇ ଘଣ୍ଟାଟା ବୁଲୁଛି। ଏଇ ବ୍ୟାଟେରୀର ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ଗୁଡ଼ିକ ବୁଲିଥାଏ। ଆମେ କେମିତି ଜାଣିବା? ଧର ଆମେ ଏଇ ବ୍ୟାଟେରୀଟାକୁ ବାହାର କରିଦେବା। ଯଦି ଆମେ ବ୍ୟାଟେରୀଟାକୁ ବାହାର କରିଦଉଛେ, ତାହେଲେ ଦେଖ କଣ୍ଟା ଗୁଡ଼ିକ ଆଉ ବୁଲୁନାହାନ୍ତି ବା କଣ୍ଟା ଆଉ ବୁଲୁନାହିଁ। ତା ମାନେ ବ୍ୟାଟେରୀରେ ଥିବା ଶକ୍ତି ଦ୍ୱାରା ଘଣ୍ଟାଟି ବୁଲେ। ଆଚ୍ଛା ଠିକ ଅଛି, ମୁଁ ଏବେ ଆଉ ଗୋଟେ ବ୍ୟାଟେରୀ ପକାଉଛି। ଏଇଟା ଆଉ ଗୋଟେ ବ୍ୟାଟେରୀ। ଏବେ ମୁଁ ଏଇ ବ୍ୟାଟେରୀଟାକୁ ପକାଉଛି। ତମେ ଟିକେ ଦେଖ, ଲକ୍ଷ୍ୟ କର। ଏବେ କଣ୍ଟା ବୁଲିଲା କି? ନା। ଏବେ ମଧ୍ୟ କଣ୍ଟା ବ୍ୟାଟେରୀ ତ ପଡିଲା। ଘଣ୍ଟାରେ ବ୍ୟାଟେରୀ ଅଛି କିନ୍ତୁ କଣ୍ଟା ଗୁଡ଼ିକ ବୁଲୁନାହିଁ। କାରଣ କଣ? କାରଣ ଏଇ ବ୍ୟାଟେରୀରେ ଯାହା ଶକ୍ତି ଥିଲା ସେ ଶକ୍ତି ଶେଷ ହେଇଯାଇଛି। ତା ମାନେ ଘଣ୍ଟାରେ ବ୍ୟାଟେରୀ ପଡିଲେ ଘଣ୍ଟାଟି ଚାଲେ। ବ୍ୟାଟେରୀରେ ଥିବା ଶକ୍ତି ଘଣ୍ଟାର କଣ୍ଟା ଗୁଡ଼ିକୁ ବୁଲେଇଥାଏ। କିନ୍ତୁ ଯେତେବେଳେ ଏ ବ୍ୟାଟେରୀରୁ ଶକ୍ତି ଶେଷ ହେଇଯାଏ, ଦେଖ ଏଇ ବ୍ୟାଟେରୀରୁ ବର୍ତ୍ତମାନ ଶକ୍ତି ଶେଷ ହେଇଯାଇଛି। ତେଣୁ ଯେତେବେଳେ ବ୍ୟାଟେରୀରୁ ଶକ୍ତି ଶେଷ ହେଇଯାଏ, ସେତେବେଳେ ଆଉ ଘଣ୍ଟାଟି ବୁଲେ ନାହିଁ। ତା ମାନେ ବ୍ୟାଟେରୀରେ ନିଶ୍ଚୟ କିଛି ଶକ୍ତି ରହିଛି, ଯିଏକି ଏଇ କଣ୍ଟା ଗୁଡ଼ିକୁ, ବର୍ତ୍ତମାନ ଦେଖ କଣ୍ଟା ଗୁଡ଼ିକୁ ବୁଲିଲା। ତେଣୁ ବ୍ୟାଟେରୀରେ ଥିବା ଶକ୍ତି ଘଣ୍ଟାର କଣ୍ଟା ଗୁଡ଼ିକୁ ବୁଲେଇବାରେ ସାହାଯ୍ୟ କରେ। ଏ ଟେବୁଲ ଘଣ୍ଟାରେ ବି ସେମିତି, ଏହାର ପଛପଟେ ବ୍ୟାଟେରୀ ପଡ଼ିଛି। ଆଚ୍ଛା, ଏଇ ଯୋଉ ଘଣ୍ଟା ଆମେ ହାତ ଘଣ୍ଟା, ଏ ହାତ ଘଣ୍ଟା ଭିତରେ ମଧ୍ୟ ବ୍ୟାଟେରୀ ଅଛି। ତମେ କେତେବେଳେ ଖୋଲିଲା ବେଳେ ଦେଖିଥିବ। ତାହେଲେ ବ୍ୟାଟେରୀରେ ସବୁ କେଉଁ ପ୍ରକାର ଶକ୍ତି ଅଛି? ବ୍ୟାଟେରୀରେ ଆମର ଅଛି ରାସାୟନିକ ଶକ୍ତି। ରାସାୟନିକ ଶକ୍ତି। ତେଣୁ ବ୍ୟାଟେରୀରେ ଥିବା ରାସାୟନିକ ଶକ୍ତି ଘଣ୍ଟାର କଣ୍ଟା ଗୁଡ଼ିକୁ ବୁଲିବାରେ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ତମେ ସବୁ କହିପାରିବ ଆଉ କୋଉଠି କୋଉଠି ସବୁ ବ୍ୟାଟେରୀ ଅଛି? ଆଉ କୋଉଠି କୋଉଠି ସବୁ ବ୍ୟାଟେରୀ ଅଛି? ବ୍ୟାଟେରୀ କୋଉଠି କୋଉଠି ବ୍ୟବହାର କରାଯାଉଛି? ତ ଆମେ ଗୋଟେ ତ ଜାଣିଲେ ଘଣ୍ଟାରେ ବ୍ୟାଟେରୀ ବ୍ୟବହାର କରାଯାଉଛି। ଆଉ କୋଉଥିରେ? ଟିଭି ରିମୋଟ, ଏଥିରେ ମଧ୍ୟ ବ୍ୟାଟେରୀ ବ୍ୟବହାର କରାଯାଉଛି। ଆଉ କୋଉଥିରେ ବ୍ୟବହାର କରାଯାଉଛି? ଖେଳନା, ଏଥିରେ ମଧ୍ୟ ବ୍ୟବହାର କରାଯାଉଛି। ଆଉ କୋଉଥିରେ ବ୍ୟବହାର କରାଯାଉଛି ବ୍ୟାଟେରୀ? ମୋବାଇଲ ଫୋନ। ତମେ ସବୁ ଦେଖିଥିବ ମୋବାଇଲ ଫୋନ ଭିତରେ ଗୋଟେ ବ୍ୟାଟେରୀ ପଡିଛି। ମୋବାଇଲ ଫୋନ, ଏମିତି ଅନେକ ଜିନିଷ ଅଛି ଯୋଉଟା ବ୍ୟାଟେରୀ ଶକ୍ତିରେ ଚାଲେ ଏବଂ ବ୍ୟାଟେରୀ ମଧ୍ୟରେ ରାସାୟନିକ ଶକ୍ତି ଥାଏ। ଆମେ ଜାଣିଲେ ବ୍ୟାଟେରୀରେ ଥିବା ରାସାୟନିକ ଶକ୍ତି ବିଭିନ୍ନ କାର୍ଯ୍ୟ କରିବାରେ ଆମକୁ ସାହାଯ୍ୟ କରିଥାଏ। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଆମେ ଯୋଉ ଖାଦ୍ୟ ଖାଉଛେ, ଆମେ ଖାଦ୍ୟ କାହିଁକି ଖାଉ? ପିଲାମାନେ, ତୁମେ ଯଦି 2-3 ଦିନ ଖାଦ୍ୟ ନ ଖାଇବ ବା ଗୋଟେ ଦିନ ଖାଦ୍ୟ ନ ଖାଇବ, ତମକୁ ଭାରି ଦୁର୍ବଳ ଲାଗେ। କାହିଁକି ଦୁର୍ବଳ ଲାଗେ? ଆମେ ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ପାଉ ଏବଂ ସେହି ଶକ୍ତି ଦ୍ୱାରା ଆମେ କାର୍ଯ୍ୟ କରିବାକୁ ସମର୍ଥ ହଉ। ପ୍ରତ୍ୟେକ ଜୀବ ଖାଦ୍ୟ ଖାଆନ୍ତି, ଖାଦ୍ୟରୁ ଶକ୍ତି ପାଆନ୍ତି ଏବଂ ସେହି ଶକ୍ତି ଦ୍ୱାରା ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହୁଅନ୍ତି ବା କାର୍ଯ୍ୟ କରିଥାନ୍ତି। ତା ମାନେ ଆମର ଖାଦ୍ୟରେ, ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟରେ ଥାଏ ରାସାୟନିକ ଶକ୍ତି। ଖାଦ୍ୟରେ ଥିବା ଏଇ ରାସାୟନିକ ଶକ୍ତି ଆମକୁ କାର୍ଯ୍ୟ କରିବାକୁ ସମର୍ଥ କରାଇଥାଏ। କାର୍ଯ୍ୟ କରିବାକୁ ସମର୍ଥ କରାଇଥାଏ। ତାହେଲେ ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କରେ ଏବଂ ଖାଦ୍ୟରୁ ସେ ରାସାୟନିକ ଶକ୍ତି ପାଏ ଏବଂ ଖାଦ୍ୟରେ ଥିବା ରାସାୟନିକ ଶକ୍ତି ପ୍ରତ୍ୟେକ ଜୀବକୁ
କାର୍ଯ୍ୟ କରିବାକୁ ସମର୍ଥ କରାଇଥାଏ ବା ଖାଦ୍ୟ ଖାଇଲେ ଆମେ ରାସାୟନିକ ଶକ୍ତି ପାଉ। ସେଇ ରାସାୟନିକ ଶକ୍ତି ବଳରେ ଆମେ ବିଭିନ୍ନ କାର୍ଯ୍ୟ କରିଥାଉ। ତାମାନେ ଆମେ ଜାଣିଲେ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଅଛି, ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଅଛି। ତା ବ୍ୟତୀତ ଆମେ ଯେତେବେଳେ ଖାଦ୍ୟ ଖାଉଛେ ସେଥିରେ ଥିବା ରାସାୟନିକ ଶକ୍ତି ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରୁଛେ। ଏବେ ଆମେ ଦେଖିବା ରାସାୟନିକ ଶକ୍ତି ଆଉ କୋଉଠୁ ଆମେ ପାଉଛେ। ତୁମେମାନେ ସବୁ ଅନ୍ଧାର ରାତିରେ ଯେତେବେଳେ ଲାଇନ କଟି ଯାଉଛି ତୁମେ ସେତେବେଳେ ଡିବି ଲଣ୍ଠନ ଏଗୁଡ଼ା ସବୁ ବ୍ୟବହାର କରିଥିବ। ଡିବି ଏବଂ ଲଣ୍ଠନରେ ଆମେ କିରୋସିନ ପକଉଛେ ନାଇଁ, ତାହେଲେ ଡିବି ଆଉ ଲଣ୍ଠନ ୟା ଦେହରେ ଆମେ କ'ଣ ପକଉଛେ କିରୋସିନ। এই କିରୋସିନରେ ମଧ୍ୟ ଅଛି ରାସାୟନିକ ଶକ୍ତି। କିରୋସିନରେ ଥିବା ରାସାୟନିକ ଶକ୍ତି এই ରାସାୟନିକ ଶକ୍ତି ଆମକୁ ଡବେ ଆଉ ଲଣ୍ଠନ ଜଳିବାରେ ସାହାଯ୍ୟ କରେ ଏବଂ ଏହା ଆମକୁ ତାପ ଏବଂ ଆଲୋକ ପ୍ରଦାନ କରେ। ତେଣୁ ସବୁ ଲଣ୍ଠନ କାଚକୁ ଯେତେବେଳେ ଟିକେ ଛୁଇଁଲେ ସେ ମଧ୍ୟ ତାତି ଯାଉଛି, ତେଣୁ ଆମକୁ ତାପ ଆଉ ଆଲୋକ ଇଏକୁ ପ୍ରଦାନ କରିଥାଏ। ତାହେଲେ ଡିବି ଆଉ ଲଣ୍ଠନ ଏହା ଦେହରେ ଯେଉଁ କିରୋସିନ ଅଛି, କିରୋସିନରେ ଥିବା ରାସାୟନିକ ଶକ୍ତି ଆମକୁ ତାପ ଆଉ ଆଲୋକ ପ୍ରଦାନ କରିଥାଏ। ତୁମେମାନେ ସବୁ ଜାଣିଥିବ ଗାଡ଼ି ମଟରରେ ସବୁ ପେଟ୍ରୋଲ ଡିଜେଲ ଏଗୁଡ଼ା ବ୍ୟବହାର କରାହେଉଛି। ଆମେ ଘରେ ରୋଷେଇ କଲାବେଳେ କାଠ କୋଇଲା ଏଗୁଡ଼ା ବ୍ୟବହାର କରୁଛେ। ଘରେ ରୋଷେଇ କଲାବେଳେ କ'ଣ କ'ଣ ବ୍ୟବହାର କରୁଛେ? କାଠ, କୋଇଲା, କିରୋସିନ ଏଗୁଡ଼ାକ ସବୁ ଆମେ ଘରେ ବ୍ୟବହାର କରୁଛେ। এই କାଠ କୋଇଲା କିରୋସିନ ୟା ଦେହରେ ମଧ୍ୟ ରାସାୟନିକ ଶକ୍ତି ଅଛି ଏବଂ এই ରାସାୟନିକ ଶକ୍ତି ଆମକୁ ତାପ ଶକ୍ତି ପ୍ରଦାନ କରୁଛି। এই ରାସାୟନିକ ଶକ୍ତି ଆମକୁ ତାପ ଶକ୍ତି ପ୍ରଦାନ କରେ ଏବଂ ତାପ ଶକ୍ତି ସାହାଯ୍ୟରେ ଆମେ ରୋଷେଇ କାର୍ଯ୍ୟ କରିଥାଉ। ଆଚ୍ଛା ପିଲାମାନେ, ତମେ ସବୁ ବାଣ ଦେଖିଛ? ଯୋଉ ଉପରକୁ ଉଠିଯାଏ ବାଣ, ରକେଟ ବାଣ। ସେ ବାଣରେ କ'ଣ ଅଛି? ସେ ବାଣରେ ବାରୁଦ ଅଛି। ସେ ବାରୁଦରେ ମଧ୍ୟ ରାସାୟନିକ ଶକ୍ତି ଅଛି। ଯେ এই ରାସାୟନିକ ଶକ୍ତିଟା ସେ ବାଣଟାକୁ ଉପରକୁ ନେବାରେ ସାହାଯ୍ୟ କରୁଛି। କୋଉଥିରେ ଶକ୍ତି ଅଛି? ବାରୁଦରେ ଥିବା ରାସାୟନିକ ଶକ୍ତି ବାଣକୁ ଉପରକୁ ଉଠାଇବାରେ ସାହାଯ୍ୟ କରେ। ତାହେଲେ ଯୋଉ କାଠ, କୋଇଲା, କିରୋସିନ ଏଗୁଡ଼ା ସବୁ ରାସାୟନିକ ଶକ୍ତି ଆମେ ତାପ ଶକ୍ତି ପାଉଛେ। ପେଟ୍ରୋଲ, ଡିଜେଲ, କିରୋସିନ ଏଥିରୁ ବି ରାସାୟନିକ ଶକ୍ତି ପାଉଛେ। ଯୋଉ ଗୋଟେ ପଦାର୍ଥ ଗୁଡ଼ିକ ଜାଳିଲେ ଆମକୁ ତାପ ଏବଂ ଆଲୋକ ଶକ୍ତି ମିଳେ, ସେଗୁଡ଼ିକୁ ଆମେ ଜାଳେଣୀ ବା ଇନ୍ଧନ ବୋଲି କହୁ। ଯେଉଁ ପଦାର୍ଥକୁ ଜାଳିଲେ ଆମେ ତାପ ଏବଂ ଆଲୋକ ପାଉ। ତାପ ଓ ଆଲୋକ, ଯେଉଁ ପଦାର୍ଥ ଗୁଡ଼ିକୁ ଜାଳିଲେ ଆମେ ତାପ ଏବଂ ଆଲୋକ ପାଉ, ସେଗୁଡ଼ିକୁ ଆମେ କହୁ ଜାଳେଣୀ বা ইন্ধন। তাহলে ଜାଳେଣୀ ବା ଇନ୍ଧନକୁ ଜାଳିଲେ ଆମେ ତାପ ଶକ୍ତି ଏବଂ ଆଲୋକ ଶକ୍ତି ପାଉ। କେତେବେଳେ ଜାଳେଣୀର ନାଁ ତ ସେମାନେ ଜାଣିଲ, କାଠ, କିରୋସିନ, କୋଇଲା ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଜାଳେଣୀ। ପିଲାମାନେ, ଆଜି ଆମେ ରାସାୟନିକ ଶକ୍ତି କୋଉଠୁ କୋଉଠୁ ପାଇଲେ ଆମେ ସବୁ ଜାଣିଲେ। କୋଉଥିରୁ ଆମେ ପାଇଲେ? ବ୍ୟାକ୍ଟେରିଆରୁ ପାଇଲେ, ଖାଦ୍ୟରୁ ପାଇଲେ, ଆଉ କୋଉଠୁ ପାଇଲେ? କାଠ, कोयला, केरोसिन, पेट्रोल, डीजेल एमती अन्य जिनिस अच्छी जो रासायनिक शक्ति पाइले, जो रासायनिक शक्ति पाइले ताको आमे कहू रासायनिक शक्तिर उत्स। रासायनिक